ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ପାରାଦ୍ୱୀପ ପୋର୍ଟ। ଇଏ ଜାହାଜଟି ଦେଖୁଛନ୍ତି, ଏଠି ଖୋଲୁଥିବା ଜାହାଜ, ଏଠି ନୂଆ ଜେଠି ତିଆରି ହେଉଛି। ଜେଠି ମାନେ ମେସିନ୍, ଜାହାଜ ସବୁ ଯେଉଁଠି ଆସି ଲାଗିବ ସେ ଜାଗା ଏହି ଏହାକୁ ଖୋଳୁଛି। ଏଠି ମଧ୍ୟ ଗୋଟେ ସେଇ ଡୁଜିଂ ଜାହାଜ ଛୋଟଟି, ଏଇ ଦେଖନ୍ତୁ ଛୋଟ ଡୁଜିଂ ଜାହାଜ ମେସିନ୍ଟି, ମାନେ ଖୋଳୁଥିବା ମେସିନ୍ ମୁହାଁକୁ କେମିତି ଖୋଳୁଛି। ଆଉ ସେ ଯେଉଁ ପାଇପ୍ ଦେଖାହେଉଛି, ଯେଉଁ ଠାଇ ଠାଇ ପଡ଼ିଛି ବଲ୍ ଟାଇପ୍ର, ସେ ସେଇଟା ଯାଉଛି ଖୋଳୁଥିବା ଜିନିଷ, ମାଟି ପାଣି ମିଶା ହେଇକି ଯାଉଛି ବାହାରେ, ପଡ଼ିକି ଫିଲିଙ୍ଗ ହେଉଛି ବା ପୋତା ହେଉଛି। ଦେଖନ୍ତୁ ଇଏ ଖୋଳୁଛି ମେସିନ୍ଟି ବା ଜାହାଜ, ଛୋଟ ଜାହାଜଟି ଦେଖନ୍ତୁ। ଏଠି ମଧ୍ୟ ଆଉ ଗୋଟେ ଜାହାଜ, ବଡ଼ ଜାହାଜଟି ସିଏ ଅଛି। ଇଏ ଫାଷ୍ଟ ଛୋଟ ଜାହାଜଟି କଟିଂ କରୁଛି, ତାପରେ ବଡ଼ ଜାହାଜଟି କଟିଂ କରିବ। ଏଇଠି ଆଉ ଗୋଟେ ମଧ୍ୟ ଠିଆ ହେଇଛି, ସିଏ ଜାହାଜଟି ବ୍ରେକ୍ଡାଉନ୍ ଅଛି। ଦେଖନ୍ତୁ ଇଏ ସବୁ ମାନେ ଖୋଳା ହେବାର ଏରିଆ ସବୁ ଅଛି, ଦେଖନ୍ତୁ ସେପାଖ ଦେଖାଯାଉଛି ଖୋଳା ହେଇଛି, ଗୋଟେ ପ୍ରସ୍ତ ଖୋଳା ହେଇଛି ଏବଂ ଆଉ ସବୁ ଖୋଳା ହେବ। ଏଇଠୁ ଏଇ ଜାଗା ପଏଣ୍ଟରୁ ଦେଖାଯାଉଛି ଯେମିତି ଚାରିକର ଯାକ ଏସବୁ ଖୋଳା ହେବ, ସେଇ ଜାହାଜ ଦ୍ୱାରା ଖୋଳା ହେବ ସବୁ। ଏଠି ନୂଆ ଜେଠି ତିଆରି ହେବ ହେବ ସେଠି ଜାହାଜ ସବୁ ଲାଗିବ। ଦେଖନ୍ତୁ ବଡ଼ ଜାହାଜଟି ମଧ୍ୟ ସେଠି ଚାଲୁଛି, ସିଏ ମଧ୍ୟ ମାନେ ଗଭୀରରୁ ଖୋଳୁଛି, ଇଏ ଟିକେ ଅଳ୍ପ ଗଭୀରରୁ ଖୋଳୁଛି। ଦେଖନ୍ତୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସ୍କିପ୍ ନକରି, ଏବଂ ନୂଆ ଭିଡ଼ିଓ ପାରାଦ୍ୱୀପର ପୋର୍ଟର ଦେଖିବାକୁ ଆପଣ ମାନେ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ ପାରାଦ୍ୱୀପ ପୋର୍ଟର। ଇଏ ହେଉଛି ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ। ଜୟ ଜଗନ୍ନାଥ। ଥ୍ୟାଙ୍କ୍ ୟୁ।